ସନ୍ଧ୍ୟାବେଳର ବର୍ଷା ପାଗ ଆଉ ତା ସହିତ ଟିକେ ଗରମ ଗରମ ପକୁଡ଼ି, ଏଇଟା ହେଉଛି ଓଡ଼ିଆ ଘରର ବାଗ। ଜୟ ଜଗନ୍ନାଥ, ମୁଁ ଓଡ଼ିଆ ବ୍ଲଗର ମନୁ। ତ ସ୍ୱାଗତ କରୁଛି ମୋର ଏଇ ମିନି ବ୍ଲଗ୍କୁ। ତ କଥାଟା ଏମିତି ଥିଲା କି ଆଜି ସନ୍ଧ୍ୟାବେଳରେ ଟିକେ ଏଇ ଯେଉଁ ଝିପିଝିପି ବର୍ଷା ସହିତ ଟିକେ ପବନ ଆସିଥିଲା, ତ ତା ସହିତ ଟିକେ ପକୁଡ଼ି ଖାଇବାର ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଘରଲୋକଙ୍କୁ କହିଦେଇଥିଲି। ତ ସେଥିପାଇଁ ଦେଇ ଲାଗି ଯାଇଥିଲା ପ୍ରଥମେ ଆଳୁ କାଟିବା ପାଇଁ ପକୁଡ଼ି ପାଇଁ, ଆଉ ତାପରେ ବୋଉ ସବୁ ଯାହା ଜିନିଷ ଦରକାର ପକୁଡ଼ି ପାଇଁ ପ୍ରସ୍ତୁତ କରିଦେଇଥିଲା। ଆଉ ତାପରେ ବୋଉ ଆମର ସେଥିରେ ବେସନ ଆଉ ଟିକେ ସୋଢ଼ା ପକାଇ ଦେଇଥିଲା, ଯାହାଦ୍ୱାରା ଟିକେ ପକୁଡ଼ି ଟିକେ କ୍ରିସ୍ପି ହେଇଯିବ। ତାପରେ ସେ ତାକୁ ପ୍ରସ୍ତୁତ କରି ଦେଇ ଦେଇଥିଲା ଟିକେ ଛଣାଛଣି କରିବାକୁ, ଆଉ ଯାଇକି ଟିକେ ଗରମା ଗରମ ପକୁଡ଼ି ତିଆରି କରି ଲାଗି ପଡ଼ିଥିଲା। ତାପରେ ସେ ଗରମା ଗରମ ତେଲ ଯେତେବେଳେ ଫୁଟିଲା ସେତେବେଳେ ପଡ଼ିଥିଲା ଆମର ପକୁଡ଼ି। ଆଉ ଫାଇନାଲି ଟିକେ କିଛି ସମୟ ପରେ ଟିକେ ପକୁଡ଼ି ଆମର ଛଣା ହେଇଗଲା ପରେ ତାକୁ ବାହାର କରାଯାଇଥିଲା। ଆଉ ପକୁଡ଼ିଟା କେମିତି ଦେଖାଯାଉଛି ଜାଣିପାରୁଥିବେ। ତାପରେ ମୁଁ ଖଣ୍ଡେ ଟିକେ ନେଇକି ଟିକେ ଚେକ୍ କରିଦେଲି କେମିତି ଲାଗୁଛି। ଭଲ ଥିଲା। ତାପରେ ସେତିକିରେ ତ ଚଳିବନି, ତାପରେ ବୋଉ ପୁଣି ପିଆଜି ଟିକେ କରିବାକୁ ଲାଗି ଯାଇଥିଲା। ପିଆଜି ସରିଲା ପରେ ମୁଁ ତାକୁ ଯାଇ ଫାଇନାଲି ଚେକ୍ କରିଥିଲି, ଖାଉଥିଲି, ଭଲ ହେଇଥିଲା। ଆପଣମାନେ ବି ବର୍ଷା ପାଗ କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।